ଝାରସୁଗୁଡ଼ାରେ ମାତିଛି ଦୀପାଳୀଙ୍କ ବାଘ ବାହିନୀ। ବାଘର ଛୁଆ ସବୁବେଳେ ବାଘ ହିଁ ରହେ। ବିରୋଧୀଙ୍କ ରାଲି ଉପରେ ବାଘ ବାହିନୀ କରୁଛି ହମଲା। ମହିଳା ନେତ୍ରୀଙ୍କୁ ଖରାପ ବ୍ୟବହାର କଲେ ଦୀପାଳୀଙ୍କ ବାଘ ବାହିନୀ। ଥାନାରେ ପହଞ୍ଚିଲା ମାମଲା, ପୋଲିସର ନିରବତାକୁ ନେଇ ଉଠିଲା ପ୍ରଶ୍ନ। ମୁଖବନ୍ଧରେ ଅହିଂସା କହୁଥିବା ବିଜେଡିର ଏ ହିଂସ ଆଚରଣ କାହିଁକି କାହିଁକି ଝାରସୁଗୁଡ଼ାକୁ ଅଶାନ୍ତ କରୁଛନ୍ତି ଦୀପାଳୀଙ୍କ ବାଘ ବାହିନୀ। ଦାଦାଗିରି, ଗୁଣ୍ଡାଗିରି, ଜବରଦସ୍ତି। ଲୋକଙ୍କୁ ଧମକାଉଛନ୍ତି ଝାରସୁଗୁଡ଼ା ବିଧାନସଭାର ବିଜେଡି ପ୍ରାର୍ଥୀ ତଥା ବାହୁବଳି ବିଧାୟିକା ଦୀପାଳୀ ଦାସ। କେଉଁଠି ଭୋଟରଙ୍କୁ ଧମକାଉଛନ୍ତି ତ ଆଉ କେଉଁଠି ବିରୋଧୀ ଦଳର ସ୍ୱରକୁ ଚାପି ଦେବା ପାଇଁ ଉଦ୍ୟମ କରୁଛନ୍ତି, ଆଉ ନିଜର ଗୁଣ୍ଡା ବାହିନୀର ସାହାରା ନେଇ ଝାରସୁଗୁଡ଼ାରେ ଅରାଜକତା ସୃଷ୍ଟି କରୁଥିବାର ଅଭିଯୋଗ ଆସିଛି ଦୀପାଳୀଙ୍କ ନାଁରେ। ଆଉ ଦେଖନ୍ତୁ ଏହି ଦୃଶ୍ୟକୁ। ବିଜେପିର ମହିଳା ନେତ୍ରୀମାନେ ପ୍ରଚାର କରୁଥିବା ବେଳେ ବୁଢ଼ାପଡ଼ା ନିକଟରେ ବିଜେଡିର ନେତାମାନେ କେମିତି ବ୍ୟବହାର ପ୍ରଦର୍ଶନ କରୁଛନ୍ତି, କେବଳ ଖରାପ ଭାଷା କହିନାହାନ୍ତି, ବରଂ ମହିଳାଙ୍କୁ ଠେଲାପେଲା କରିଥିବାର ଅଭିଯୋଗ ହୋଇଛି। ଆଉ ଏହି ଘଟଣାକୁ ନେଇ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ବିଜେପି ନେତ୍ରୀମାନେ। ମାଆକୁ ସମ୍ମାନର ନାରା ଦେଉଥିବା ବିଜେଡି ଦଳର ନେତା ଓ କର୍ମୀଙ୍କର ଏ କି ପ୍ରକାର ଆଚରଣ ବୋଲି ପ୍ରଶ୍ନ କରିଛନ୍ତି। ଆମକେ ବି ବହୁତ ଖରାପ ଲାଗିଲା ଯେ ବିଜେଡି ସବୁବେଳେ କହୁଛେ ମାଆକେ ସମ୍ମାନ ଦଉଛୁ କହିକିରି ସବୁବେଳେ କହୁଛେ, ଲେକିନ୍ ଏ ବିଜେଡିର କାର୍ଯ୍ୟକର୍ତ୍ତାମାନେ ମାଆକେ କାଣା ସମ୍ମାନ ଦଉଛନ୍ତି, ମାଆ ମନକେ ଠେଲାପେଲା କରୁଛନ୍ତି। ବିଜେଡି ଦଳ ମାନେ ଏତେ ମାନେ ଅଭଦ୍ର, ତାଙ୍କୁ ନ କହିଲେ ନ ଚଳେ, ମାନେ ନାରୀର ସମ୍ମାନ କ'ଣ ଜାଣିନାହାନ୍ତି। ଏଥିରେ କହୁଛନ୍ତି ଆମେ ନାରୀମାନଙ୍କୁ ସମ୍ମାନ ଦେଉଛୁ, କି ସମ୍ମାନ ଦେଉଛନ୍ତି, ଏଇଟା ଦେଖାଗଲାନି ତାଙ୍କୁ। ଲୋକମାନେ ଜାଗୃତ ହେବା କଥା, ଦେଖ ନାରୀମାନଙ୍କୁ କି ସମ୍ମାନ ଦେଉଛନ୍ତି। ଆମ ଆଗରେ ପତାକା ଉଡ଼ି ତାଙ୍କ ନାଡ଼ା ଦେଇ ବାହାଘର ବାଜା ବି ଟାଣି ଆଣିକିନା ନିଜେ ବଜାଉଛନ୍ତି। ଆଉ ଏହି ଦୃଶ୍ୟକୁ ଦେଖନ୍ତୁ, ଏ ହେଉଛି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର, ଆଉ ଏଠି ଭୋଟରଙ୍କୁ ନାଲି ଆଖି ଦେଖାଉଛନ୍ତି ଖୋଦ ଦୀପାଳୀ ଦାସ। ଏ ହେଉଛି କିରିମିରା ବ୍ଲକ ଝାରମୁଣ୍ଡା ପଞ୍ଚାୟତର ମାଳି ବେଉରା ଅଞ୍ଚଳର। ଏଠି ବିଜେଡିର ବିଧାୟିକା ପ୍ରାର୍ଥୀ ତଥା ଝାରସୁଗୁଡ଼ା ବିଧାୟିକା ଦୀପାଳୀ ଦାସଙ୍କୁ ଘେରିଛନ୍ତି ଲୋକେ। କେବଳ ଲୋକେ ଘେରି ନାହାନ୍ତି, ବରଂ ପ୍ରଶ୍ନ ବାଣରେ ଘାଇଲା କରିଦେଉଛନ୍ତି ସମସ୍ତଙ୍କ ମୁହଁରେ। ଗୋଟିଏ ପ୍ରଶ୍ନ, ଆପଣଙ୍କ ପରିବାର ଆଉ କେତେ ଦିନ କ୍ଷମତାରେ ରହିଲେ ପରିବର୍ତ୍ତନ ହେବ ଆମର ଭାଗ୍ୟ? ଆଉ ପ୍ରଶ୍ନ ବାଣରେ ଘାଇଲା ହୋଇ କେମିତି ଲୋକଙ୍କୁ ଦମ୍ଭ ଦେଖାଇବା ସହ ନାଲି ଆଖି ଦେଖାଉଛନ୍ତି ଦୀପାଳୀ, ଦେଖନ୍ତୁ। ଆପଣ ଭୋଟ ଦେବାର ଅଛି ଦେବେ, ନାହିଁ ଦେବାର ଅଛି ନାହିଁ ଦେବେ, ମୋତେ କିଛି ଅସୁବିଧା ନାହିଁ। ଆପଣ ଭୋଟ ଦେବାର ଅଛି ଦେବେ, ନାହିଁ ଦେବାର ଅଛି ନାହିଁ ଦେବେ, ମୋତେ କିଛି ଅସୁବିଧା ନାହିଁ। ଗଣତନ୍ତ୍ରରେ ସମସ୍ତଙ୍କର କହିବାର ଅଧିକାର ଅଛି, ହେଲେ ମୁଖବନ୍ଧରେ ଅହିଂସା ଓ ମହିଳା ସମ୍ମାନର କଥା କହୁଥିବା ବିଜେଡି ମୁଖିଆ କ'ଣ ଏହା ଦେଖିପାରୁନାହାନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ନାରୀ ନେତ୍ରୀମାନେ। କିନ୍ତୁ ସେମାନେ କ'ଣ କଲେ, ପତାକା ନେଇକିରି ନିଜର ଶଙ୍ଖର ପତାକା ଝୁଲେଇଲେ, ଆମକୁ ଯିବାକୁ ଦେଲେନି, ଧକ୍କାମୁକ୍କି କଲେ, ପୁରା ଠେଲିକିରି ଆଗେ ବଢ଼ିଲେ। ଆମେ ତଥାପି ସାଇଡ଼ ହେଇକିରି ଆମେ ଜୟ ଶ୍ରୀରାମ ଜୟ ଶ୍ରୀରାମ କରି ଆମେ ଆଗକୁ ବଢ଼ିଗଲୁ। ବାଜା ଆଗାଜା ସମସ୍ତେ ନେଇକି ପଛ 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 ପଛ, ଏଇଟା କ'ଣ ବିଜେପିର ଇଏ, ଏ ବିଜେଡ଼ିର ଇଏ? ମହିଳାମାନଙ୍କୁ ବହୁତ ଅସମ୍ମାନ କରୁଛନ୍ତି। କାଲି ଆମେ ଯାଇଥିଲୁ ସେଠି କ୍ୟାମ୍ପେନିଂ କରିବାକୁ, ସେଠି ଆସିକି ଗୋଡ଼େ ପିଲା ଆସିକି ଆମ ସହିତ ଜୋର ଜବରଦସ୍ତି ଗାଡ଼ି ତୁ ମାନେ ବହୁତ ଅଭଦ୍ର ଭାଷାରେ ବହୁତ ଗାଳି ତୁଣ୍ଡ କଲେ। ସେ ବି ଗୋଟେ ଏଠି ଯେଉଁ ଏମ୍ ଏଲ୍ ଏ ଉଠିଛନ୍ତି, ସେ ବି ଗୋଟେ ନାରୀକୁ କେମିତି ସମ୍ମାନ ଦିଆଯାଏ ତାଙ୍କ କାର୍ଯ୍ୟକର୍ତ୍ତାଙ୍କୁ ଶିଖାଇ ନାହାନ୍ତି କି, ସେଇଟା ଶିଖାଇବା କଥା ଦରକାର। ଦୀର୍ଘ ଦିନ ଧରି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଦୀପାଳୀ ଦାସଙ୍କ ପରିବାର ହାତରେ ରହିଥିବା ବେଳେ ଏବେ ଚାରିଆଡ଼େ ତାଙ୍କ ବିରୋଧରେ ଅସନ୍ତୋଷ ପ୍ରକାଶ ପାଇଛି, ଆଉ ଏହାକୁ ନେଇ ଦୀପାଳୀ ଲୋକଙ୍କୁ ଭୟଭୀତ କରିବା ପାଇଁ ଚେଷ୍ଟା କରୁଛନ୍ତି କି ବୋଲି ଉଠିଛି ଅନେକ ପ୍ରଶ୍ନ। ବ୍ୟୁରୋ ଇନପୁଟ ସହ ଝାରସୁଗୁଡ଼ାରୁ ରବି ନାରାୟଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।